ଭାରତ ବର୍ଷର ସମ୍ବିଧାନ ପ୍ରଣୟନ ଦିନଠାରୁ ଓ 73ତମ ସମ୍ବିଧାନ ସଂଶୋଧନ ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ଓ ଏହାକୁ କ୍ରିୟାଶୀଳ କରିବା ପରିପ୍ରେକ୍ଷୀରେ ଯୁଗାନ୍ତକାରୀ ପରିବର୍ତ୍ତନ କରାଯାଇ ଜିଲ୍ଲା ପରିଷଦର ମୁଖ୍ୟ ଭାବରେ ଜିଲ୍ଲାପାଳ ପଞ୍ଚାୟତ ସମିତିର ମୁଖ୍ୟ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ତରରେ କାର୍ଯ୍ୟ ସଞ୍ଚାଳନ ଓ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 14 ଗୋଟି ବିଭାଗର 29 ଗୋଟି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଛି। ଏହିସବୁ ଦାୟିତ୍ୱ ସହ ପଞ୍ଚାୟତରାଜ ସଂସ୍ଥାକୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯଥା ମନରେଗା, ରୁରାଲ ହାଉସିଂ, ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା, ମୋ ଘର ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସାମାଜିକ ସୁରକ୍ଷା ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ପାନୀୟ ଜଳ ଯୋଜନା, ରାସ୍ତା ଆଲୋକୀକରଣ, ଗ୍ରାମ ପଞ୍ଚାୟତ ଭିତ୍ତିଭୂମି ପ୍ରତିଷ୍ଠା, ଜିଜିୱାଇ ଯୋଜନା, ସିସି ରୋଡ୍ ଯୋଜନା ସହ ସରକାରଙ୍କ ଜରୁରୀକାଳୀନ ସମୟରେ ଯଥା ନିର୍ବାଚନ ପରିଚାଳନା, କରୋନା ମୁକାବିଲା ସମୟରେ ବନ୍ୟା ଓ ବାତ୍ୟା, ନିଜ ଜୀବନକୁ ବିପନ୍ନ କରି ଏକମାତ୍ର ସରକାରୀ କର୍ମଚାରୀ ପିଇଓମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କ ନିର୍ଦ୍ଦେଶରେ ତ୍ୱରିତ ଅନୁପାଳନ କରିଥାନ୍ତି, ଯାହା କେବଳ ସରକାରୀ ଯୋଜନା ନୁହେଁ, ଏହାସହ ସାଧାରଣ ଜନତା, ରାଜନୈତିକ ବ୍ୟକ୍ତି ବିଶେଷ ଓ ପ୍ରଶାସନକୁ ସମନ୍ୱୟ ରଖି ଗ୍ରାମାଞ୍ଚଳରେ ପ୍ରତ୍ୟକ୍ଷ ଭାବରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ 24 ଘଣ୍ଟାରୁ 18 ଘଣ୍ଟା କାର୍ଯ୍ୟ ସଞ୍ଚାଳନ କରୁଛନ୍ତି। ହୁଏତ ଏମିତି କାର୍ଯ୍ୟ ଚାପରେ କୌଣସି କର୍ମଚାରୀ ଦେଖିବା ବିରଳ ଅଟେ। ବର୍ଷକୁ ପ୍ରାୟ 2 କୋଟିରୁ ଅଧିକ ସରକାରୀ ଅର୍ଥର ବିନିଯୋଗରେ ଉତ୍ତରଦାୟିତ୍ୱ ମଧ୍ୟ ପିଇଓ ମାନଙ୍କୁ ନ୍ୟସ୍ତ କରାଯାଇଛି। ଅଧିକନ୍ତୁ ଗ୍ରାମାଞ୍ଚଳ ସହିତ ଜଡ଼ିତ କୃଷି, ଉଦ୍ୟାନ, ଜଳସେଚନ, ସମବାୟ, ଶିକ୍ଷା, ସ୍ୱାସ୍ଥ୍ୟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟକୁ ଅତିରିକ୍ତ ଦାୟିତ୍ୱ ଭାବରେ ସମ୍ପାଦନ କରୁଛୁ। ଏତେସବୁ ଯୋଜନା ଓ ସରକାରୀ କାର୍ଯ୍ୟକ୍ରମ କରିବା ସମୟରେ ସାମାନ୍ୟତମ ଭୁଲ ପରିଲକ୍ଷିତ ହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯଥା ପ୍ରୋସିଡିଂ, ଡ୍ରାଫ୍ଟ ଚାର୍ଜ ବା ନିଲମ୍ବନ କରାଯାଉଛି। କିନ୍ତୁ ପିଇଓ ମାନଙ୍କର ଦୀର୍ଘ 60 ବର୍ଷର ସମସ୍ୟା ଓ ଦାବିକୁ ସରକାର କେବେ ବି ସହୃଦୟରୁ ବିଚାର କରିନାହାନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଅଟେ। ସଂଘର ଯଥାର୍ଥ ଦାବି, ଯାହା ବହୁ ବର୍ଷ ପୂର୍ବରୁ ସରକାରଙ୍କ ନିକଟରେ ପୂରଣ ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ସେଗୁଡ଼ିକ ଏଠାରେ ଉପସ୍ଥାପନ କରାଗଲା। ଯଥା ପ୍ରଥମ ଦାବି, ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା +2 ରୁ +3 କରିବା ସହ ପେ ଲେଭୁଲ 5ର 21,700ରୁ ପେ ଲେଭୁଲ 9ର 35,400 ମଞ୍ଜୁର ପ୍ରଦାନ କରିବା। ଦ୍ୱିତୀୟ ଦାବି, 10 ବର୍ଷ ଚାକିରି ପୂରଣ କରିଥିବା ପିଇଓ ସମୂହଙ୍କୁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଉଚ୍ଚତର ପେ ଲେଭୁଲରେ ଅବସ୍ଥାପିତ କରାଯାଉ ଏବଂ ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରିବା ଦାବି ରହିଛି ଓ ଓପିଆର୍ଏସ୍ କ୍ୟାଡରରେ ପିଇଓ ମାନଙ୍କୁ ଅନ୍ତର୍ଭୁକ୍ତ କରିବା। ଏହାଦ୍ୱାରା ଆପଣଙ୍କ ଜରିଆରେ ସରକାରଙ୍କ କାଳକ୍ଷେପଣ ନୀତି ବିରୋଧରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି। ଅଗଷ୍ଟ 3 ତାରିଖ 2023 ଠାରୁ ଅଗଷ୍ଟ 10 ତାରିଖ 2023 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ପିଇଓ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ କଳା ବ୍ୟାଚ୍ ପରିଧାନ ସ୍ୱରୂପ ପିଇଓ ମାନଙ୍କ ଦାବି ସମୂହ ପୂରଣ ପାଇଁ ପ୍ରଥମ ପଦକ୍ଷେପ ଘୋଷଣା କରୁଛୁ। ଏହି ସମୟରେ ସରକାର ଯଦି ଏହାକୁ ସୁବିଚାର ସହ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 15 ଦିନ ମଧ୍ୟରେ ପିଇଓ ସମୂହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। 11/6/2023 ଆମେ ଆପଣଙ୍କର ରାଜଭବନ ଛକ ନିକଟସ୍ଥ ହୋଟେଲ ସମିତ ରୟାଲରେ ଆମର ସାଧାରଣ ପରିଷଦ ବୈଠକ ସହିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରିଥିଲୁ। ସେହି ବୈଠକରେ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଆମେ ଦାବି ପୂରଣ ପାଇଁ, କିନ୍ତୁ କୌଣସି ପରିସ୍ଥିତିରେ ଆଜି ସୁଦ୍ଧା ଆମର ଦାବି ପୂରଣ ବାବଦରେ ସେଭଳି କିଛି ଅଗ୍ରଗତି ଘଟିନାହିଁ, ଯେଉଁଥିପାଇଁ କି ଆଜି ଦିନ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ଆସନ୍ତା 7 ଦିନ ପରେ ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ ସ୍ୱରୂପ କଳା ବ୍ୟାଚ୍ ପ୍ରଦାନ କରିବାର ବ୍ୟବସ୍ଥା ଅଛି। ତାପରେ ସରକାର ନ ଶୁଣିଲେ କ'ଣ କରିବେ? ପରବର୍ତ୍ତୀ ସମୟରେ ଆମେ ତାକୁ ବିଚାରକୁ ନେଇକି ଆପଣମାନଙ୍କୁ ଅବଗତ କରିବାର ନିଶ୍ଚିତ ଭାବେ ପ୍ରକ୍ରିୟା ଜାରି ରଖିବୁ। ଲୋକମାନଙ୍କର ସମସ୍ୟା ଉପରେ ଦାବି ପ୍ରସଙ୍ଗ ରହିଛି 4ଟି କଥା। ଆମର ରହିଛି ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ, ଦରମାହାର ଯେଉଁ ଲେବୁଲ 5 ରହୁଛି ସେ ଆମେ ଲେବୁଲ 9ର ଡିମାଣ୍ଡ ରହିଛି, କାରଣ ଆମେ ଆର୍ଆଇମାନଙ୍କର ସମତୁଲ
ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଏବଂ ଆର୍ଆଇମାନଙ୍କ କାର୍ଯ୍ୟଦକ୍ଷତା ଆମର କାର୍ଯ୍ୟଦକ୍ଷତାର ସମତୁଲ ଚିତ୍ର ଦେଇଛୁ। ଦରମାହାର ଆମର ପରିବର୍ତ୍ତନ କରାଯାଉ, ଅତି ଦରମାହାର ନଗଣ୍ୟ ରହିଛି। ଆମର କର୍ମକ୍ଷେତ୍ର ଯେଉଁ ପ୍ରକାର କାମ ହେଉଛି, ସମସ୍ତ ଫ୍ଲାଗସିପ୍ ଯୋଜନା ଆମେ ଯେତେବେଳେ କାର୍ଯ୍ୟକାରୀ କରୁଛୁ, ବହୁତ ଚାପ ଅଛି ଆମ ଉପରେ। ଆମେ ବିଭିନ୍ନ ସରକାରଙ୍କ ସହିତ ଜନସାଧାରଣଙ୍କୁ ଆମେ ହେଉଛୁ ଆଖି କାନ ନାକ ସଦସ୍ୟ, ତେଣୁ ଆମେ କାର୍ଯ୍ୟକ୍ରମ କଲାବେଳେ ସରକାରଙ୍କ ବିଭିନ୍ନ ଯୋଜନା ଫ୍ଲାଗସିପ୍ ଯୋଜନା ସବୁ କାର୍ଯ୍ୟକାରୀ କରୁଛୁ। ତେଣୁ ଆମର କହିବା କଥା ଚାରୋଟି ଦାବି ରହିଛି ପ୍ରମୁଖ। ପ୍ରଥମ ହେଉଛି ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ, ପ୍ଲସ୍ ଟୁ ପ୍ଲସ୍ ଥ୍ରୀ, ଦରମା 5 ଲେବୁଲରୁ 9 ଲେବୁଲ ଆମର କ୍ୟାଡର ରୁଲ୍ କରାଯାଉ, କାରଣ ଜଣେ ପିଓ ଆରମ୍ଭରୁ ପିଓ ଶେଷ ପିଓ ଡେଭଲପମେଣ୍ଟ କରାଯାଉ। ଚାରୋଟି ଦାବି ରହିଛି, ଯଦି ସରକାର ତାକୁ ବିଚାର ନ କରିବେ 3 ତାରିଖ ଦିନଠାରୁ ଆମେ କଳା ବ୍ୟାଚ୍ ଖୋଲିବେ 3 ରୁ 10। କଳା ବ୍ୟାଚ୍ ସରିଲା ପରେ ପୁଣି ଆପଣମାନଙ୍କୁ ଡାକିବୁ, ସାମ୍ବାଦିକ ସମ୍ମିଳନୀ ହେବ, ପୁଣି ତାର 15 ଦିନ ଅନ୍ତରରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମେ ସରକାର ବହୁତ ଉପାୟ ଏ ବିଷୟରେ ଆଲୋଚନା କରୁଛୁ, ଚିଫ୍ ସେକ୍ରେଟେରୀ ହୁଅନ୍ତୁ, ମିନିଷ୍ଟ୍ରିଆଲ କମିଟି ହୁଅନ୍ତୁ, ବିଭାଗୀୟ ସଚିବ ହୁଅନ୍ତୁ, ସମସ୍ତ ଲେବୁଲରେ ଆମର ଦାବି ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରୁଛୁ ଏବଂ ତାର ମଧ୍ୟ ସମସ୍ତ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଆମେ ସରକାର ନିକଟରେ ଦେଇଛୁ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।